ମହାନନ୍ଦ ବାବୁ କହୁଛନ୍ତି ଆମର ରାଉରକେଲା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର? ହଁ ହଁ କହୁଥିଲେ। ମୁଁ ଅମିୟ କହୁଥିଲି, ରିପୋର୍ଟର ଅମିୟ। ମୁଁ କହିଲି ଆପଣଙ୍କର ଯେମିତି 5-6 ଦିନ ହେବ ସୁଟ୍ ନମ୍ବର 1ରେ କିଏ ରହୁଛନ୍ତି? IB ଆମର PWD ଯେଉଁ ଅଛି, ଯେଉଁଟା ସେକ୍ଟର 4ରେ। ରଘୁନାଥ ପାଲି MLA। ହଁ, ସେ କ'ଣ କୋଭିଡ ପଜିଟିଭ ଅଛନ୍ତି? କେତେ ଦିନ ହେବ ଅଛନ୍ତି ସେ? 5-6 ଦିନ, 6-7 ଦିନ ହେଇଗଲାଣି। ନାଇଁ, କୋଭିଡ ପଜିଟିଭ ବୋଲି ଇଣ୍ଟିମେଟ୍ କରିନାହାନ୍ତି ଅଫିସକୁ? ଆମର ଏମିତି ରୁଲ୍ ଅଛି କି ଯେଉଁମାନେ କୋଭିଡ ପଜିଟିଭ ଯେମିତି MLA ଇଏ ହେଲେ ତାଙ୍କୁ IBରେ ରଖିହେବ? ନାଇଁ ନାଇଁ, ରୁଲ୍ ଏମିତି କିଛି ନାହିଁ। ବାହାରେ ବୁଲାବୁଲି କରୁଛନ୍ତି ସେ? ନାଇଁ, ସେଠି ଅବିୟସ୍ଲି ସେତେବେଳେ ରହୁଛନ୍ତି, ତାହେଲେ ବାହାରେ ବୁଲାବୁଲି ବି କରୁଥିବେ ନିଶ୍ଚିତ। ନାଇଁ, ଆମେ କେମିତି କହିବା ତାଙ୍କୁ? ଦେଖିଥିଲେ ଭିତରେ ଅଛନ୍ତି ନା ବାହାରେ ବୁଲୁଛନ୍ତି ନା ପଜିଟିଭ ବୋଲିକି ସବୁ ଆମେ ଜାଣିନୁ। ନାଇଁ, ଯଦି ସିଏ ଥିବେ ପଜିଟିଭ ବାହାରକୁ ବାହାରୁ ନଥିବେ, ତାହେଲେ ବୁଝିଦିଏ। ମୁଁ ତ ଦେଖିନି, ବୁଝିଦିଏ ସେ ବୁଲାବୁଲି କରୁଛନ୍ତି। ଯଦି ପଜିଟିଭ ତ ବୁଲାବୁଲି କରିବା କଥା ନୁହେଁ, ସେ ଭିତରେ ରହିବା କଥା। ନେଲା ପରେ ଯଦି ପଜିଟିଭ ହେଇଛନ୍ତି ବୋଲେ ରୁମ୍ ଭିତରେ ରହିବା କଥା, ବାହାରକୁ ବାହାରିବା କଥା ନୁହେଁ। ତାହେଲେ ବୁଝିଦେବା, ସାର୍ଙ୍କ ସାଙ୍ଗେ କଥା ହେଇଦେବା।